ଆମେ ଆସି ପହଞ୍ଚିଛୁ ମହାଶିବଙ୍କ ଦେବ ମନ୍ଦିରରେ, ଯାହାକି ଆଜି ସଂକ୍ରାନ୍ତି ଏବଂ ସଂକ୍ରାନ୍ତି ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ମହାଦେବଙ୍କ ମନ୍ଦିରରେ। ଇଏ ଦେଖୁଛନ୍ତି ମହାଦେବଙ୍କ ମନ୍ଦିର ଏବଂ ମନ୍ଦିରର ଚାରିପଟେ ଭିଜୁଆଲ୍ ଆପଣ ଦେଖିବାକୁ ଚେଷ୍ଟା କରୁଛି ଏବଂ ଦେଖନ୍ତୁ, ଏନ୍ଜୟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହର ହର ମହାଦେବ। ଆମେ ଆସି ପହଞ୍ଚିଛୁ ଶିବ ମନ୍ଦିର, ଯାହାକି ଆଜି ଆମର ସଂକ୍ରାନ୍ତି ଏବଂ ସଂକ୍ରାନ୍ତିରେ ଆମେ ଆଜି ପହଞ୍ଚିଛୁ ଶିବ ମନ୍ଦିର ପାଖରେ। ବିଷ୍ଣୁ ଏବଂ ଅଛନ୍ତି, ସମସ୍ତେ ବସିଛନ୍ତି। ଜୟ ଜଗନ୍ନାଥଙ୍କର ଚାର ମୂର୍ତ୍ତି ତିଆରି ହେଇଛି ଏବଂ ଦେଖୁଛନ୍ତି ଆପଣଙ୍କ ସବୁ ପ୍ରକାର ମୂର୍ତ୍ତି ଓ ବାଲୁକା କଳା ଷ୍ଟେଜ। ଓମ୍ ନମ ଶିବାୟ, ମହାଦେବଙ୍କ ମନ୍ଦିର ଆପଣ ଦେଖୁଛନ୍ତି। ଓମ୍ ନମ ଶିବାୟ। ଇଏ ହେଉଛି ଗରୁଡ଼ ପକ୍ଷୀ ମୟୂର ଏବଂ ଶିବ ପାର୍ବତୀ ବସିଛନ୍ତି। ଆସନ୍ତୁ ଦେଖିନେବା। ଜୟ ଶ୍ରୀରାମ ଓ ଜୟ ହନୁମାନଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି। ଇଏ ଦେଖନ୍ତୁ ସାବିତ୍ରୀ, ସତ୍ୟବାନ। ଏ ହେଉଛନ୍ତି ମହାଦେବ ଶିବଙ୍କର ମୂର୍ତ୍ତି ଏବଂ ମହାଦେବ ଶୋଇଛନ୍ତି ଓ ସ୍ନାନ ନିଦ୍ରାରେ କରିଥିବାର ତାଙ୍କର ବିରଳ ମୂର୍ତ୍ତି ଏବଂ ଦେଖୁଛନ୍ତି ଆପଣମାନେ, ଇଏ ମହାପ୍ରଭୁ ଗରୁଡ଼ ଖୁମ୍ବ, ଯାହାକି ନନ୍ଦୀ ଏବଂ ନନ୍ଦୀ ପାଖରେ ଆପଣ ଯାହା କିଛି କହିବେ ଏବଂ ତାହା ତୁରନ୍ତ ଶିବଙ୍କ ପାଖରେ ଏବଂ ମହାଦେବଙ୍କ ପାଖରେ ପହଞ୍ଚି ଯାଇପାରେ। ଇଏ ଆପଣ ଦେଖୁଛନ୍ତି ମହାଦେବ ଜଗନ୍ନାଥ ଅଛନ୍ତି ଏବଂ ଶିବ ଅଛନ୍ତି। ଆପଣ ଦେଖୁଛି ଶିବ ମହାଦେବ ଏଠି ଅଛନ୍ତି ଏବଂ ତାଙ୍କର ବିଶାଳ ମୂର୍ତ୍ତି ଦେଖନ୍ତୁ ଆପଣମାନେ ଦେଖାଉଛି, ଯାହାକି ଆମର ସଂକ୍ରାନ୍ତିରେ ସୋମବାର ଆଜି ମହାଦେବଙ୍କର ପୂଜା ଅନୁଷ୍ଠାନ ହୋଇଯାଇଛି। ଏବଂ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀ ଆପଣ ଦେଖୁଛନ୍ତି। ଏ ଗଣେଶାୟ ନମ, ଶ୍ରୀ ଗଣେଶାୟ ନମ, ଗଣେଶାୟ ନମ, କାର୍ତ୍ତିକେଶ୍ୱର ନମ ଓ କାର୍ତ୍ତିକେଶ୍ୱର ନମ ଓମ୍। ଆସନ୍ତୁ କାର୍ତ୍ତିକେଶ୍ୱର ନମ୍ବର ଏବଂ ମନ୍ଦିରରେ ଦର୍ଶନ କରନ୍ତୁ, ଯାହାକି ସଂକ୍ରାନ୍ତିରେ ଶୁଭ ମୂଲ୍ୟ। ହର ହର ମହାଦେବ। ଆମେ ଆସି ପହଞ୍ଚିଛୁ ମହାଦେବଙ୍କ ମନ୍ଦିରରେ ଏବଂ ଯାହାକି ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ମହାଦେବଙ୍କ ମନ୍ଦିରରେ ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ ଲାଗିଥିଲେ, ଯାହାକି ଆମର ଓଡ଼ିଶାର ସଂକ୍ରାନ୍ତି ଏବଂ ଅଲ୍ ଇଣ୍ଡିଆ ସଂକ୍ରାନ୍ତି, ଯାହାକି ଆମର ଆସନ୍ତାକାଲି ଥିଲା ଆମର। ଇଏ ଦେଖୁଛନ୍ତି ଆମ ବିଷ୍ଣୁ, ଯାହାକି ବିଷ୍ଣୁ ପୁରାଣ ଗରୁଡ଼ ଖୁମ୍ବ ଏବଂ ଗରୁଡ଼ ପୁରାଣରେ ଥିବା ବିଷ୍ଣୁ ଏବଂ ନାଦରେ ବସିଛନ୍ତି ବ୍ରହ୍ମା ଏବଂ ତା ସାଇଡ଼ରେ ଅଛନ୍ତି ମହାଲକ୍ଷ୍ମୀ ଏବଂ ଯାହାକି ଆମର ଶ୍ରୀ ଗରୁଡ଼ କୁମାର ବସ୍ତୁରେ ଏବଂ କଳିଯୁଗର ସଂହାର କରି ଏବଂ ପାପୀମାନଙ୍କୁ ମାରି ଏବଂ ଧର୍ମୀକୁ ଉଦ୍ଧାର କରି ଏବଂ କଳିଯୁଗର ସ୍ଥାପିତ କରିଥିଲେ ବିଷ୍ଣୁ ଏବଂ ତାଙ୍କର ଶ୍ରୀ ଜଗନ୍ନାଥଙ୍କର ଏବଂ ମହାଦେବଙ୍କ ନିଜେ ଉଭା ହେଇ ଏବଂ ସେଥିପାଇଁ ମହାଦେବ ହୋଲି ପରରେ ବର୍ତ୍ତମାନ ପରିସ୍ଥିତି ସଙ୍କଟ ମୋଚନ ହନୁମାନ, ଯାହାକି ହନୁମାନଙ୍କ ଦିବ୍ୟ ମୂର୍ତ୍ତି ଏବଂ ଦିବ୍ୟ ମୂର୍ତ୍ତିରେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆସନ୍ତୁ ଆମେ ଦେଖିବା ଦିବ୍ୟଙ୍କ ମୂର୍ତ୍ତି। ଆପଣ ଦେଖୁଥିବେ ମନ୍ଦିର ଭିତର ଦୃଶ୍ୟ ଏବଂ ବେଢ଼ା ଭିତର ଦୃଶ୍ୟ। ଆଉ ଟିକେ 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 ଆପଣମାନେ ଦେଖନ୍ତୁ। ଆସନ୍ତୁ ଆପଣ ଶିବ ମନ୍ଦିରରେ ମହାଦେବ ଓ ଶିବ ଅଛନ୍ତି। ଆପଣ ଏନ୍ଜୟ କରନ୍ତୁ ଏବଂ ପୂଜା କରନ୍ତୁ, ପାଠ କରନ୍ତୁ ଏବଂ ମହାଦେବଙ୍କର ହର ହର ମହାଦେବ ଦେଖନ୍ତୁ।